ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଛୋଟ ପିଲା ଧରି କରାହଉଛି। ସେପଟେ ପରିବା କରିଦେଲ, ଯାଇକି ଆସ ତ ଆମ ଦେଖୁନୁ। ହଁ ବାଡ଼ି ବାବୁ, ହ୍ୟାଲୋ। ହଁ ହଁ ଦୁଇଟା ଯାକ ଖାଇ ସିଲେ ଯାଉଛନ୍ତି। ହଁ ଛାଡ଼ି ଦିଆହବ, ତା ବୁଝା ବୁଝା ଛାଡ଼ି ଦିଆହବ ଗାଡ଼ି, ହେଲା। ହଉ ଠିକ୍ ଅଛି, ହ୍ୟାଲୋ। କହ ଛାଡ଼ି ଦିଆହବ, କିଛି ଅସୁବିଧା ନାହିଁ, ଛାଡ଼ି ଦିଆହବ। ହଁ ହଁ କହ, କିଛି ହବନି, ଛାଡ଼ି ଦିଆହବ, ହେଲା। ନାଇଁ ଗୋଟେ ଲେଡ଼ିଜ୍ ଏଠି ପୁରୀ ନାକେଦମ କଲାଣି, ଭାଇ କିଛି କାମ କରିହବନି। ଆଜ୍ଞା ପୋକ ମାଛି ଭଳିଆ ମରିବା ଆଉ, ଏମାନେ ଯଦି ଏଇଭଳି ହେବେ ଆଉ କ'ଣ କରାଯିବ। ଡରେଇବା ପାଇଁ ଗାଡ଼ି ନିଆହଉଛି, ଆଜ୍ଞା ପୁରା ଗାଡ଼ି ଉପରେ ବସି ପଡ଼ିଲା ସେ କ୍ରେନ୍ ଉଠେଇଲା ବେଳକୁ, ପୁରା ଚଣ୍ଡୀ ରୂପ ଧାରଣ କରୁଛି ଏଠି। ଇଏ ଅବସ୍ଥା ସାରା, ମରିବା ସବୁ ଆଉ କ'ଣ, ଇଟାଲୀରେ ପୋକ ମାଛି ଭଳିଆ ତାର ଆହୁରି ଏଠି ଅବସ୍ଥା ଆଉ।